ଫାଷ୍ଟର ବିଗ୍ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ମହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ କାର୍ପଟଦାର ଯିଏ ରହିଥିଲା ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କର ମୃତ୍ୟୁକୁ ନେଇ ଆଜି ରାଜନୈତିକ ଉଷ୍ଣତା ମଧ୍ୟ ଦେଖାଦେଇଛି ଏବଂ ୟାରି ଭିତରେ ବର୍ତ୍ତମାନ ବିଜେପି କର୍ମୀମାନେ ମହାଙ୍ଗାରେ ପ୍ରତାପ ଜେନା, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କର ସରକାରୀ କାର୍ଯ୍ୟକ୍ରମ ରହିଥିଲା, ତାକୁ ବର୍ତ୍ତମାନ ବିରୋଧ କରି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ ଏବଂ ପୁରା ଚିତ୍ର କ'ଣ ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ସେ ସ୍ଥାନୀୟ ଅଞ୍ଚଳକୁ ଏବଂ ଆମ ସହିତ ସିଧାସଳଖ ସେଠୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରୋଶନ ରଥ ଯୋଡ଼ି ହେଉଛନ୍ତି। ରୋଶନ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି ଆଉ ଆନ୍ଦୋଳନକାରୀ କ'ଣ ଦାବି କରୁଛନ୍ତି? ଦେଖନ୍ତୁ ଚିନ୍ମୟୀ, ପ୍ରଥମ କଥା ହେଉଛି ଯେତେବେଳେ ବହୁ ଚର୍ଚ୍ଚିତ ଯେଉଁ ମହାଙ୍ଗାର ଡବଲ ମର୍ଡର ଘଟଣା ରହିଥିଲା ଯେଉଁଥିରେ ପ୍ରଫୁଲ୍ଲ ବିଶ୍ୱାଳ ଯାହାଙ୍କୁ ଗୋଟେ ମୁଖ୍ୟ ଏହାର ଅଭିଯୁକ୍ତ ହିସାବରେ ଗଣାଯାଉଥିଲା, ତାଙ୍କର ଆଜି ଡେଡ଼ବଡି ମିଳିଛି ଏବଂ ଯେତେବେଳେ ସନ୍ଦେହଜନକ ଅବସ୍ଥାରେ ଡେଡ଼ବଡି ମିଳିଛି, ରାଜନୈତିକ ଉଷ୍ଣତା ମଧ୍ୟ ଦେଖାଯାଇଛି। ବିରୋଧୀ ବିଜେପି ଏବଂ କଂଗ୍ରେସ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ବରଂ ହତ୍ୟାକାଣ୍ଡ, ସୁପରିକଳ୍ପିତ ହତ୍ୟାକାଣ୍ଡ ପ୍ରମାଣ ନଷ୍ଟ କରିବା ପାଇଁ, ଯେହେତୁ ପ୍ରଫୁଲ୍ଲଙ୍କର ପାଖରେ ବହୁତ କିଛି ପ୍ରମାଣ ରହିଥିଲା, ସିଏ କାଳେ ମୁହଁ ଖୋଲିଦେବେ ବୋଲି ତାଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ତାଙ୍କୁ ହତ୍ୟା କରାଯାଇଛି। ଏବଂ ଏଭଳି ସ୍ଥିତିରେ ଆଜି ଯଦି ଦେଖିବା, ଦ୍ୱିତୀୟ ଥର ପାଇଁ ଯିଏ ମନ୍ତ୍ରୀ ରହିଛନ୍ତି ତଥା ଏଠାକାର ବିଧାୟକ ରହିଛନ୍ତି, ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ସେ ଆଜି ନିଜ ଅଞ୍ଚଳକୁ ଗସ୍ତ କରିଛନ୍ତି ସରକାରୀ କାର୍ଯ୍ୟକ୍ରମରେ। ଏହା ପୂର୍ବରୁ ମଧ୍ୟ ସେ ଥରେ ମହାଙ୍ଗା ଗସ୍ତ କରିଥିଲେ ଏବଂ ସେତେବେଳେ ଗୋଟେ ବ୍ରିଜ୍ର ଉଦ୍ଘାଟନ କରିଥିଲେ ସରକାରୀ କାର୍ଯ୍ୟକ୍ରମରେ। ଆଜି ସେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମହାଙ୍ଗା ଗସ୍ତ କରିଛନ୍ତି, ଏଠାକାର ବିଜେପି ପକ୍ଷରୁ ବର୍ତ୍ତମାନ ମହାଙ୍ଗା ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ମୁଁ ଆପଣଙ୍କୁ ଚିତ୍ର ସିଧାସଳଖ ଦେଖାଉଛି, ଥାନା ବାହାରେ ଏଠାକାର ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ସେମାନେ ଧାରଣା ଦେଇଛନ୍ତି ଏବଂ ବିଶେଷ କରି ଯେତେବେଳେ 13 ନମ୍ବର ଅଭିଯୁକ୍ତ ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ରହିଛି, ଯେଉଁ FIR କପି ହେଇଥିଲା କୁଳମଣି ବରାଳଙ୍କର ହତ୍ୟା ପରେ ଏବଂ ସେଥିରେ ଯେଉଁ FIR କପିରେ ମେନ୍ସନ୍ ହେଇଥିଲା, ପୋଲିସ ମଧ୍ୟ ପ୍ରତାପ ଜେନାଙ୍କୁ 13 ନମ୍ବର ଅଭିଯୁକ୍ତ ଭାବରେ ଗ୍ରହଣ କରିଛି ଏବଂ ପୋଲିସ ଯେଉଁ FIR କପିରେ ମଧ୍ୟ ତା ନାଁକୁ ମେନ୍ସନ୍ କରିଛି। ଏଭଳି ସ୍ଥିତିରେ ଯେତେବେଳେ ତାଙ୍କୁ କାହିଁକି ତଦନ୍ତଭୁକ୍ତ ପରିସରଭୁକ୍ତ କରାଯାଉନାହିଁ ଏବଂ ହତ୍ୟା ଅଭିଯୁକ୍ତ ଭାବରେ ଯେତେବେଳେ ପୋଲିସ ଜଣେ ମନ୍ତ୍ରୀଙ୍କୁ ତଥା ଏଠାକାର ସ୍ଥାନୀୟ ବିଧାୟକଙ୍କୁ ଅଲରେଡ଼ି ସେ ତା ଫାଇଲରେ ତା ନାଁ ରେକର୍ଡ଼କୁ ନେଇସାରିଛି, ଏଭଳି ସ୍ଥିତିରେ କିଭଳି ଭାବରେ ସେ ସରକାରୀ କାର୍ଯ୍ୟକ୍ରମ ଗସ୍ତ କରୁଛନ୍ତି ଏବଂ ପୋଲିସ ପ୍ରୋଟେକ୍ସନରେ ଆସୁଛନ୍ତି, ତାହାକୁ ନେଇ ବିଜେପି ବିରୋଧ କରିଛି। ସମସ୍ତଙ୍କ ହାତରେ ମଧ୍ୟ ପ୍ଲାକାର୍ଡ଼ ରହୁଛି, ଆପଣ ଚିତ୍ର ଦେଖିପାରୁଥିବେ ଯେ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ ଏବଂ ପ୍ରତାପ ଜେନା ଏ ଅଞ୍ଚଳକୁ ତାଙ୍କୁ ଗିରଫ କରାଯିବା ସହିତ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ତେଣୁ କେଉଁଠି ନା କେଉଁଠି ରାଜନୈତିକ ଉଷ୍ଣତା ଗୋଟେ ପଟେ ବଢ଼ିବାରେ ଲାଗିଛି, ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ ସସ୍ପେନ୍ସ, ମୃତ୍ୟୁର ଯେଉଁ ସସ୍ପେନ୍ସ ରହିଥିଲା, ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ସସ୍ପେନ୍ସ ଆଜି ଆହୁରି ଏ ପୁରା ମାମଲାକୁ ରୋଚକ କରୁଛି। କାରଣ କେଉଁଠି ନା କେଉଁଠି ବିରୋଧୀଙ୍କର ଯେଉଁ ଅଭିଯୋଗ ରହୁଛି ଯେ ସତ ସାମ୍ନାକୁ ଆସିବା ଭୟରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ହତ୍ୟାକୁ ସୁପରିକଳ୍ପିତ ଭାବରେ ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ସ୍ଥାନୀୟ ଯେଉଁ ବିଜେପି କର୍ମୀମାନେ ଅଛନ୍ତି, ଯେଉଁମାନେ ମୁହଁରେ କଳା କପଡ଼ା ବାନ୍ଧି ଆଜି ଥାନା ସମ୍ମୁଖରେ ଧାରଣା ଦେଉଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ, ଆଜି ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ମହାଙ୍ଗା ଗସ୍ତ କରୁଛନ୍ତି, ପୂର୍ବଥର ମଧ୍ୟ ଆମେ ଦେଖିଥିଲୁ ଆପଣମାନେ କଳା କପଡ଼ା ପିନ୍ଧି ମୁହଁରେ ଧାରଣାରେ ବସିଥିଲେ ଯେ ମନ୍ତ୍ରୀ ଏ ଅଞ୍ଚଳକୁ ସରକାରୀ କାର୍ଯ୍ୟକ୍ରମରେ କିଭଳି ଆସୁଛନ୍ତି ଯେତେବେଳେ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି। ଆପଣମାନେ ଜାଣନ୍ତି ଗତ January 2 ତାରିଖରେ ଯେଉଁ ମହାଙ୍ଗାରେ ଡବଲ ମର୍ଡର ଘଟଣା ହୋଇଥିଲା, ଏଥିରେ ଆମର ବିଜେପିର ବରିଷ୍ଠ ନେତା, ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହକର୍ମୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ BJD କର୍ମୀମାନେ ହତ୍ୟା କରିଥିଲେ ଏବଂ ତାରି ପ୍ରତିବାଦରେ ଆମେ ମହାଙ୍ଗାର ଜନସାଧାରଣ ଏବଂ BJP ଦଳ ଆର ନିଷ୍ପତ୍ତି ନେଲୁ ଯେ ତାର ଯେଉଁ FIR ହେଇଛି ସେ FIR 13 ନମ୍ବର ଆସାମୀ ଭାବରେ ଆମର ମହାଙ୍ଗାର ଯିଏ ବିଧାୟକ ଅଛନ୍ତି ପ୍ରତାପ ଜେନା, ମନ୍ତ୍ରୀ ଆଇନ ମନ୍ତ୍ରୀ, ତାଙ୍କର 13 ନମ୍ବରରେ ନାଁ ଅଛି। ଏପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ବଡ଼ ଦୁଃଖର ବିଷୟ, ଗଣତନ୍ତ୍ରର ଏ ଘୋର ପରିପନ୍ଥୀ, କାରଣ ସମ୍ବିଧାନରେ ଆଇନ ସମସ୍ତଙ୍କ ପାଇଁ ସମାନ, ନବୀନ ସରକାର ଏପର୍ଯ୍ୟନ୍ତ ତାକୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରୁନାହାନ୍ତି, ସେ ମଧ୍ୟ ଅତି ନିର୍ଲଜ୍ଜ ଭାବେ ମନ୍ତ୍ରୀ ଭାବେ ରହିଛନ୍ତି ଏବଂ ମହାଙ୍ଗା କିଭଳି ଭାବରେ ପୋଲିସ ପ୍ରୋଟେକ୍ସନରେ ଆସି ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁକରି ଆମେ କଳାପଟି ବାନ୍ଧିକରି ନିଷ୍ପତ୍ତି ନେଇଛୁ ଯେପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ନାହିଁ ଏବଂ ତାଙ୍କୁ ଗିରଫ କରାଯାଇନି ଏବଂ ତଦନ୍ତର ପରିସରଭୁକ୍ତ କରାଯାଇନି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ପ୍ରତ୍ୟେକ ଥର ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରି ଆମେ ଥାନା ସମ୍ମୁଖରେ ମୁହଁରେ କଳାପଟ ବାନ୍ଧି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। କିଛି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଏ ଯେଉଁ ଧାରଣା କିଛି ଚାପ ପ୍ରୟୋଗ କରିପାରିବ ପୋଲିସ ଉପରେ?
ନିଶ୍ଚିତ ଭାବେ ଆମେ ଜାଣୁଛୁ ଯେ ଗଣତନ୍ତ୍ରରେ ସମସ୍ତ ଜନସାଧାରଣଙ୍କର ମୌଳିକ ଅଧିକାର ଯେ ସେମାନେ ଆଇନ ସପକ୍ଷରେ ନିଶ୍ଚିତ ମତବ୍ୟକ୍ତ କରିବେ ଏବଂ ସାଧାରଣରେ ପ୍ରକାଶ କରିବେ ଏବଂ ନିଶ୍ଚିତ ଜନପରିଷଦ କାର୍ଯ୍ୟକ୍ରମକୁ ଏବଂ ଆଇନର ପରିପନ୍ଥୀ ଯେଉଁ କାର୍ଯ୍ୟକ୍ରମ ତାକୁ ବିରୋଧ କରିବେ। ତେଣୁକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆମେ ଏହାକୁ ଦୃଢ଼ ଭାବେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ନିଶ୍ଚିତ ସରକାର ଭାବରେ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସେ ନିଶ୍ଚିତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହେବେ ଏବଂ ଆଇନର ପରିସରଭୁକ୍ତକୁ ଆସିବେ, ନିଶ୍ଚିତ ଗିରଫ ହେବେ। କର୍ମୀମାନଙ୍କର ଯେ ବାସ୍ତବିକ ଭାବରେ ଯେଉଁ ଗଣଧାରଣା ଆଜି ବା ଯେଉଁ ଧାରଣା ସେ ଆଜି ଦେଉଛନ୍ତି, ପୂର୍ବରୁ ଯଦି ଆପଣ ଜାଣିଥିବେ ଯେତେବେଳେ ମହଙ୍ଗା ଡବଲ ମର୍ଡର ହେଲା ବା ଡବଲ ମର୍ଡର କରାଗଲା, ଦୁଇ ଜଣ ଜଣେ ନୁହେଁ ଦୁଇ ଜଣଙ୍କୁ ମର୍ଡର କରାଗଲା ଏବଂ ୟା ଭିତରେ ବିଜେପି ଜାଣିଥିବେ ଯେ ସବୁ ବ୍ଲକରେ ସେତେବେଳେ ଯେଉଁଭଳି ଭାବରେ ଧାରଣା ଦେଲେ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କଲେ ଏବଂ ଯାହା ଦାବି କରୁଥିଲେ, ସାତ ଦିନ ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଗିରଫ କରାଯାଉ, କିନ୍ତୁ ପୋଲିସ ସେତେବେଳେ ଯାହା ବାହାନା ଦେଖେଇଲା, ଯେଉଁ ଆଳ କଲା ଯେ ମୁଖ୍ୟ ଅଭିଯୁକ୍ତ ଯେ ଖସି ଯାଇଛି, କିନ୍ତୁ ଆଜି ସତ ସାମ୍ନାକୁ ଆସିଲା, ମୁଖ୍ୟ ଅଭିଯୁକ୍ତ ସେହି ଅଞ୍ଚଳରେ ଥିଲା ଏବଂ ଆଜି କୋଉଠି ନା କୋଉଠି ଯଦିଓ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସମସ୍ତେ କହୁଛନ୍ତି ଇଏ ଗୋଟେ ବା ସୁପରିକଳ୍ପିତ ତାଙ୍କୁ ହତ୍ୟା କରାଯାଇଛି। କାରଣ ଯେଉଁଭଳି ଭାବରେ ତାଙ୍କର ଡେଡ୍ବଡି ମିଳିଛି ସେ ସ୍ଥାନରେ, ହୁଏତ ଇଏ କୌଣସି ଆକସ୍ମିକ ମୃତ୍ୟୁ ନୁହେଁ, ଏଥିପାଇଁ ନିହାତି ଭାବରେ ପ୍ରି ପ୍ଲାନିଂ କରାଯାଇଛି ବୋଲି ମଧ୍ୟ ମାନେ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ୟା ଭିତରେ ଯେତେବେଳେ ସରକାର ବା ପୋଲିସ ପ୍ରଶାସନ ସରକାରଙ୍କର ଗୁଲାମିଗିରି କରୁଛି, ଗୁଲାମ ସାଜିଛି, ଏଭଳି କ୍ଷେତ୍ରରେ କେମିତି ଆଶା କରିବା ଯେ ନା ପୁଣି ପୋଲିସ ପ୍ରଶାସନ ଚି ଉଠିବ ଆଉ ଏ ଘଟଣାର ଉପଯୁକ୍ତ ତଦନ୍ତ ହେବ ବୋଲି। ରୋଶନ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ପୂର୍ବରୁ ଯଦି ଏତେ ବିରୋଧ ପରେ ମଧ୍ୟ ଏତେ ଦାବି ପରେ ପୋଲିସର ହାତ ଖାଲି ଥିଲା ଏବଂ ପୁଣି ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ ବା ଯାହା ପାଖରେ ପୁରା ପ୍ରମାଣ ଥିଲା ତାକୁ ହତ୍ୟା କରାଗଲା, କେଉଁଠି ନା କେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ହତ୍ୟା କରାଗଲା ବୋଲି ଇଏ ପୁରା ସ୍ପଷ୍ଟ ଜଣାପଡ଼ୁଛି। ତାପରେ ଯେତେବେଳେ ପୋଲିସ ଗୋଲାମଗିରି କରୁଛି ସରକାରଙ୍କର, ଏଭଳି କ୍ଷେତ୍ରରେ କେମିତି ଆଶା କରିବା ଯେ ନା ପୁଣି ଥରେ ଚି ଉଠିବ ପୋଲିସ ପ୍ରଶାସନ ଆଉ ସଠିକ୍ ଭାବରେ ତଦନ୍ତ ହେବ। ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତକୁ ନେଇ ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା FIR କପିରେ ଯେତିକି ଜଣଙ୍କ ନାଁ ଥିଲା ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇପାରିନାହିଁ। ଏବଂ ବଡ଼ କଥା ହେଉଛି ଯେ ସ୍ଥାନୀୟ ବିଧାୟକ ରହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ନାଁ ମଧ୍ୟ FIR କପିରେ ରହିଛି, 302 ଦଫାରେ ତାଙ୍କୁ ବୁକ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନାହିଁ। ଯାହା କୁହାଯାଉଛି, ଅଭିଯୋଗ ଆସୁଛି ଯେ ତାଙ୍କୁ ପୋଲିସ ପଚରାଉଚରା ମଧ୍ୟ ବର୍ତ୍ତମାନ ସୁଦ୍ଧା କରିନାହିଁ। ସେପଟେ କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ନ୍ୟାୟ ଠିକ୍ ଭାବରେ ମିଳୁ, ତେଣୁ ଯାହା ନାଁରେ ଅଭିଯୁକ୍ତ, ଯିଏ ନିଜେ ଅଭିଯୁକ୍ତ, ଯାହାଙ୍କ ନାଁରେ 302 ମର୍ଡର କେସ୍ ଦଫା ଲାଗିଛି, ସିଏ କିଭଳି ଭାବରେ ନ୍ୟାୟ ମିଳୁ ବୋଲି କହୁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଦେଖିବା, ଗୋଟେ ପଟେ ଯିଏ ପ୍ରାଇମ୍ ଆକ୍ୟୁଜ୍ ଥିଲା, 2 ନମ୍ବର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ତାର ଯେଭଳି ଭାବରେ ଆଜି ସନ୍ଦେହଜନକ ଅବସ୍ଥାରେ ଡେଡ୍ବଡି ମିଳିଛି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରତିକ୍ରିୟା ନେବା, ମ୍ୟାଡ଼ାମ୍ କ'ଣ କହିବେ, ଯେଉଁ ବହୁତ ଚର୍ଚ୍ଚିତ ଘଟଣା ରହିଥିଲା, ଗୋଟେ ପଟେ ଦେଖାଯାଉଥିଲା ଯେ ଅଭିଯୁକ୍ତଙ୍କୁ ଧରିପାରୁନଥିଲା ପୋଲିସ, ଅନ୍ୟପଟେ ଯେତେବେଳେ କ୍ରମାଗତ ଭାବରେ କିଛି ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହେଲା, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାର ଆଜି ଡେଡ୍ବଡି ମିଳୁଛି ରାସ୍ତା କଡ଼ରୁ ସନ୍ଦେହଜନକ ଅବସ୍ଥାରେ। ଦେଖନ୍ତୁ ଆଜ୍ଞା, ଯେଉଁ 2 ତାରିଖରେ ଏଠିକାର ସ୍ଥାନୀୟ ନେତୃତ୍ୱ 2 ଜଣଙ୍କର ମର୍ଡର ହୋଇଥିଲା, ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ, ତାଙ୍କ ସହଯୋଗୀ ଦିବ୍ୟସିଂ ବରାଳଙ୍କ ମର୍ଡର ହୋଇଥିଲା, ତାପରେ ଆମେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଆମେ ଏଠିକାର ଥାନାରେ ଜଣାଇବା ସହିତ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ସହଯୋଗ କ୍ରମେ ଆମେ ଏଠି ଥାନାକୁ ଫାଷ୍ଟ ଥାନା ଏଠି ଇନକ୍ୱାରିକୁ ଆମେ ସପୋର୍ଟ କରିଥିଲୁ, ନା ଏଠିକାର ଥାନା ଘେରାଉ କରିଥିଲୁ, ନା କଟକ SP ଅଫିସ୍ ଘେରାଉ କରିଥିଲୁ, କିଛି ବି ମଧ୍ୟ କରିଥିଲୁ, ଏଠି ଆମେ ପୋଲିସକୁ ସପୋର୍ଟ କରିଥିଲୁ। କିନ୍ତୁ DG ମହୋଦୟ ଅଫିସ୍ ଘେରାଉ କଲାବେଳେ DG ମହୋଦୟ ଆମକୁ ସମୟ ମାଗିଥିଲେ, ସମୟ ମଧ୍ୟ ନେଇଥିଲେ ଯେ 10-12 ଦିନ ଭିତରେ ସେ ସମସ୍ତ ଯେଉଁ 13 ଜଣ ଆସାମୀ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଭୁକ୍ତ ମଧ୍ୟ କରିବେ। କିନ୍ତୁ ଏଠି DG ମଧ୍ୟ ଫେଲ୍ ମାରିଥିଲେ, ଆପଣ ଦେଖିପାରୁଥିବେ କିଛି ଦିନ ପୂର୍ବରୁ ଏଠିକାର ବିଧାୟକ ମନ୍ତ୍ରୀ ଯିଏ କୁଶପୁର ପୋଲ ଉଦ୍ଘାଟନ କରିବା ପାଇଁ ଆଣିଥିଲେ, ପୁସ୍ତକ ବିଭାଗ ତାଙ୍କ ଅତିଥି କରିଥିଲେ, ଆମେ ସେଦିନ ମଧ୍ୟ କଳା ପତାକା କଳା କପଡ଼ା ମୁହଁରେ ବାନ୍ଧିକି ଗରମଧାରାରେ ବସିଥିଲୁ। ଆଜି ଦେଖନ୍ତୁ କଟକର କଲେକ୍ଟର ମହୋଦୟ ତାଙ୍କ ସହିତ ଆସିଛନ୍ତି, ସେଠି ଏ ବିଧାୟକଙ୍କୁ ମଧ୍ୟ ଡର ଲାଗୁଛି, ମଣିଷ ମାରିବା ଥିବା ବିଧାୟକ ପ୍ରତାପ ଜେନାଙ୍କୁ ଡର ଲାଗୁଛି, ସେଥିପାଇଁ ସେ କଟକ କଲେକ୍ଟରଙ୍କ ଥ୍ରୁରେ ଏଠି ଆସି ପହଞ୍ଚୁଛନ୍ତି। ଆଙ୍କୁ ଲାଜ ଲାଗିବା ଦରକାର
ଏଠିକାର ଲୋକଙ୍କର ଭୋଟରେ ଯିଏ ବିଧାୟକ ହୋଇଛନ୍ତି, ମନ୍ତ୍ରୀମଣ୍ଡଳକୁ ଯାଇଛନ୍ତି, ଏଠି କେତେ ଲୋକଙ୍କୁ ସେ କେତେ ଲୋକଙ୍କୁ ଅନାଥ କରିବେ, କେତେ ମହିଳାଙ୍କ ହାତରୁ ଚୁଡ଼ି ଖୋଲିବେ ମାରିକିରି, ସେ ମହୋଦୟ ମଧ୍ୟ ଜାଣିଥିବେ। ପ୍ରଶ୍ନ ଏବେ ବହୁତ କିଛି ଆସୁଛି, କାହିଁକି ନା କଟକ ଜିଲ୍ଲା ଭିତରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଡେଡ଼ବଡି ମିଳୁଛି, ସେ ଯଦି କଟକ ଜିଲ୍ଲାରେ ବୁଲୁଥିଲେ, ତାଙ୍କର ଗାଡ଼ି ମଧ୍ୟ ରହୁଛି, ମୋବାଇଲ ମଧ୍ୟ ପାଖରୁ ମିଳୁଛି, ସେ ଯଦି କଟକ ଜିଲ୍ଲା ଭିତରେ ବୁଲୁଥିଲେ ପୋଲିସ କେମିତି ତାକୁ ଧରିପାରୁନଥିଲା? ଏବଂ ରାସ୍ତା କଡ଼ରେ ଯେଉଁଭଳି ଭାବରେ ତାଙ୍କର ଡେଡ଼ବଡିରୁ ଯାହା ଜଣାପଡ଼ୁଛି ଯେ ଗୋଟେ ହେଭି ଭେହିକଲ୍ସ ତାଙ୍କ ଉପରେ ପୂରାପୂରି ଭାବରେ ଚଢ଼ି ଯାଇଛି, ସେଠି ଦେଖାଯାଉଛି ତାଙ୍କର ଗାଡ଼ିର କିଛି ହେଉନି, ମୋବାଇଲର କିଛି ହେଉନି, କେଉଁଠି ନା କେଉଁଠି ସନ୍ଦେହ ଉଠୁଛି। ଏଭଳି ସ୍ଥିତିରେ ଆପଣଙ୍କର ଯେ ଜିଲ୍ଲା ବିଜେପି ସଭାପତି ରହିଛନ୍ତି ପ୍ରକାଶ ବେହେରା, ସେ ସିଧାସଳଖ କହିସାରିଲେଣି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। କଂଗ୍ରେସର ଯିଏ ସ୍ଥାନୀୟ ନେତା ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମଧ୍ୟ କହିସାରିଲେଣି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ଗୋଟେ ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ ହେଲା ଭଳି ଆପଣଙ୍କୁ ଲାଗୁନି କି? ନିଶ୍ଚିନ୍ତ ଦେଖନ୍ତୁ ଆଜ୍ଞା, ଯଦି ଏଠି ମୁଖ୍ୟ ଆସାମକୁ ହତ୍ୟା କରାଯାଉଛି ତ କେଉଁଠି ନା କେଉଁଠି ତଦନ୍ତ ବାଟବଣା ଏଇଥିପାଇଁ ହେଉଛି ନା, ଏଠି ମନ୍ତ୍ରୀ ନିଜେ, ଏଠିକାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ନିଜେ ଏ କେସ୍ରେ ଅଛନ୍ତି, ସେଥିପାଇଁ ତାଙ୍କର କିଛି ଗୁମର ମଧ୍ୟ ସେ ଜାଣିଥିଲେ, ସେଥିପାଇଁ ମନ୍ତ୍ରୀ ମହୋଦୟ ଏସବୁ କଥା କରିଥିବେ। ତ ଆପଣମାନେ ବୁଝିପାରୁଥିବେ ଯେ ମୁଖ୍ୟ ଆସାମୀ ଏ କଟକ ଭିତରେ ବୁଲୁଥିଲା, ଟାଙ୍ଗୀରୁ ତାର ଡେଡ଼ବଡି ପାଉଛି ବୋଲି ଆପଣ ଗଣମାଧ୍ୟମ ଦ୍ୱାରା ଆମେ ଜାଣିବାକୁ ପାଇଲୁ। ଏଠି ପୋଲିସ କାହିଁକି ଫେଲ୍ ମାରୁଛି? ଏଠି ଗାଡ଼ି ସୁରକ୍ଷିତ ଅଛି, ମୋବାଇଲ ସୁରକ୍ଷିତ ଅଛି, ପକେଟରେ ତାର ସ୍ତ୍ରୀର ନମ୍ବର ବାହାରୁଛି, ସେ ପୋଲିସ ତାକୁ ପାଉଛି, କିନ୍ତୁ ପୋଲିସ ଏଠି ମୁଖ୍ୟ ଅଭିଯୁକ୍ତକୁ ପାଉନି। ଏ ମାନେ ଏଠି ମଧୁଚନ୍ଦ୍ରିକା ଚାଲିଛି ଏଠିକାର ଆଇନ ମନ୍ତ୍ରୀ ଆଉ ପୋଲିସ ପ୍ରଶାସନ ମଝିରେ, ହୁଏତ ଏଠିକାର ଆଇନ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ପୋଲିସ ଏ କାମ କରୁଛି, କି ଆଇନ ପୋଲିସକୁ ବଞ୍ଚାଇବା ପାଇଁ ଆଇନ ମନ୍ତ୍ରୀ, କି ଆଇନ ମନ୍ତ୍ରୀକୁ ପୋଲିସ, ଆ ଭିତରେ ଆମେ ବି ଛନ୍ଦି ହୋଇପଡ଼ିଛୁ। ଆମେ ଆଜ୍ଞା ବୁଝିପାରୁନୁ, ଏଠିକାର ଲୋକ ନ୍ୟାୟ ମାଗୁଛନ୍ତି, ଏଠି କୁଳମଣି ବାବୁଙ୍କର ପରିବାର ଲୋକ ନ୍ୟାୟ ମାଗୁଛନ୍ତି, ଜନସାଧାରଣ ନ୍ୟାୟ ମାଗୁଛନ୍ତି, ତ କେମିତି ବି 13 ନମ୍ବର ମୁଦାଲାରେ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ତଦନ୍ତ ପରିସ୍ଥିତିଭୁକ୍ତ କରୁନାହାନ୍ତି ଏଠିକାର ପୋଲିସ, କିନ୍ତୁ ଏଠିକାର ପୋଲିସ ତାଙ୍କୁ ଏସ୍କର୍ଟ କରି ଏଠିକାର ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଇକରି ମହାଙ୍ଗାକୁ ଆଣୁଛନ୍ତି, ଆମକୁ ଲଜ୍ଜା ଲାଗୁଛି ବି ପୋଲିସ ବିଷୟରେ କିଛି କହିବା ପାଇଁ। ନିଶ୍ଚିତ ଭାବରେ ଆଉ କିଛି ବିଜେପି ନେତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଲାଗୁଛି ଯେ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ଯାହାଙ୍କର ଆଜି ଡେଡ଼ବଡି ମିଳୁଛି, ତାଙ୍କର ଯଦି ମୃତ୍ୟୁର ପ୍ରକୃତରେ କିଭଳି ଭାବରେ ମୃତ୍ୟୁ ହୋଇଛି ତା ଉପରେ ଯଦି ସଠିକ୍ ଅନୁସନ୍ଧାନ କରାଯାଏ ପୋଲିସ ପକ୍ଷରୁ, ତାହେଲେ ଆଉ କିଛି ଗୁମର ଫିଟିବ, ଆଉ କିଛି ସତ୍ୟାସତ ସାମ୍ନାକୁ ଆସିବ ବୋଲି? ନାଇଁ, ଯାହା ଦେଖନ୍ତୁ, ଆପଣଙ୍କ ଯାହା ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଟାଙ୍ଗୀ ପାଖରେ ମରିଛନ୍ତି ଏବଂ ତାଙ୍କର ବାଇକ୍ ସୁରକ୍ଷିତ ଅଛି, ତାଙ୍କ ହେଲମେଟ୍ ସୁରକ୍ଷିତ ଅଛି, ତାଙ୍କ ମୋବାଇଲ ସୁରକ୍ଷିତ ଅଛି, ତ ଏ ସମସ୍ତ ଜିନିଷ ସୁରକ୍ଷିତ ରହିଲା ପରେ ସିଏ କେମିତି ରାସ୍ତାରେ ପଡ଼ିକି ମଲେ, କ'ଣ ସେ ଶୋଇପଡ଼ିଲେ ତାଙ୍କ ଉପରେ ଗାଡ଼ି ଚଢ଼ିଗଲା, ନା କଣ୍ଟେନର୍କୁ କିଏ ଦେଖିଥିଲା ଯେ କଣ୍ଟେନର୍ ବାଡ଼େଇଲା ବୋଲି, ଯାହା ଆପଣମାନଙ୍କ ମିଡ଼ିଆରୁ ଆମେ ଜାଣିବାକୁ ଚାହୁଁଛୁ। ଏ ସମସ୍ତ ଜିନିଷ କୌଣସି ନା କୌଣସି ଜାଗାରେ ଗୋଟେ ସନ୍ଦେହକୁ ନେଇକି ଯୋଡ଼ୁଛି, ତେଣୁ ନିଶ୍ଚିତ ଭାବରେ ଏ ୟାଦ୍ୱାରା କାହାର କ୍ଷତି ହେବ? ଯଦି ସେ କିଛି ସତ୍ୟ ଗୁମର କଥା ଜାଣିଥିଲେ, ଯଦି ସେ ପ୍ରକାଶ କରିବାକୁ ଚାହୁଁଥିବେ, ତେଣୁ ହୁଏତ ସେଥିପାଇଁ ବି ତାଙ୍କୁ ମାରି ଦିଆଯାଇପାରେ ଥାଇପାରେ। ତେଣୁ ଏ କୌଣସି ନା କୌଣସି ଜାଗାରେ ଏ ହତ୍ୟାକାଣ୍ଡ ସହିତ ଯିଏ ଆଦରେ ଆସାମୀମାନେ ଅଛନ୍ତି ତାଙ୍କ ସହିତ ଏ ଘଟଣା ନିଶ୍ଚିତ ଭାବରେ ଜଡ଼ିତ ଅଛି, ଏବଂ ଏଇଟା ମହାଙ୍ଗା ଜନସାଧାରଣଙ୍କ ମନରେ ଆଗରୁ ଗୋଟେ ସନ୍ଦେହ ଥିଲା, ଏବଂ ଆଜିର ଯେଉଁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଘଟଣା ପରେ ସେ ସନ୍ଦେହଟା ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଏ ହତ୍ୟାକୁ ନେଇ ସଂଯୋଗ କରୁଛି। ନିଶ୍ଚିତ ଭାବରେ ଚିନ୍ମୟୀ ଦେଖୁଥିଲେ ଯେ ସ୍ଥାନୀୟ ବିଜେପି ନେତାମାନେ ଯେଉଁମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଯେତେବେଳେ ଲମ୍ବା ସମୟ ଧରି ଏଠିକାର ବିଧାୟକ ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କ ବାରମ୍ବାର ସେ ଏଠିକି ଆସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ପୋଲିସ ଏସ୍କର୍ଟ କରି ଆସୁଛନ୍ତି, ନିହାତି ଭାବରେ ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଗତଥର ମଧ୍ୟ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା ଯେତେବେଳେ କୁଶିପୁର ପୋଲ ଉଦ୍ଘାଟନ କରିବା ପାଇଁ ମନ୍ତ୍ରୀ ଆସିଥିଲେ, ଏବଂ ଆଜି ମଧ୍ୟ ଏଠାରେ କଟକ ଜିଲ୍ଲାପାଳ ରହିଛନ୍ତି, ତେଣୁ କିଭଳି ଭାବରେ ଯାହାଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି ସେ କିଭଳି ଭାବରେ ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାକୁ ଆସୁଛନ୍ତି ତାକୁ ନେଇ ବିଜେପି ପକ୍ଷରୁ ବିରୋଧ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେଉଁ ଘଟଣାରେ ମନ୍ତ୍ରୀଙ୍କର ଅଭିଯୁକ୍ତ ହେବାର ଖବର ଆସୁଥିଲା, କାରଣ ଯେଉଁ ମହାଙ୍ଗା ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣା ଥିଲା ସେଠାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କର ଆଜି ସନ୍ଦେହଜନକ ଭାବରେ ଡେଡ଼ବଡି ମିଳୁଛି, ଏବଂ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏଠାକାର ଯେଉଁ ବିଜେପି ନେତାମାନେ ରହିଛନ୍ତି, କାରଣ କିଭଳି ଭାବରେ ସେ କଟକ ଜିଲ୍ଲାରେ ଯଦି ବୁଲୁଥିଲା ପୋଲିସ ବର୍ତ୍ତମାନ ତାଙ୍କର ଯେଉଁଭଳି ଭାବରେ ବା ଗୋଟିଏ ବଡ଼ ଭାରି ଯାନ ତାଙ୍କ ଉପରେ ଚଢ଼ିଗଲା ଭଳି ତାଙ୍କର ଯେଉଁ ଦୁର୍ଘଟଣା ହେଉଛି ବୋଲି କୁହାଯାଉଛି ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି, ଆଉ ତାଙ୍କ ଡେଡ଼ବଡି ଦେଖିଲେ ହୁଏତ କେହି ଅନୁମାନ କରିପାରୁଥିବେ ଯେ ବାସ୍ତବିକ ଭାବରେ ଇଏ ସୁପରିକଳ୍ପିତ ଗୋଟିଏ ହତ୍ୟାକାଣ୍ଡ ବୋଲି, କାରଣ ତାଙ୍କ ବାଇକ୍ ପୁରା ସମ୍ପୂର୍ଣ୍ଣ ଠିକ୍ଠାକ୍ ଅଛି, ତାଙ୍କ ମୋବାଇଲ ଠିକ୍ଠାକ୍ ଅଛି, ହେଲମେଟ୍ ଠିକ୍ଠାକ୍ ଅଛି, କିନ୍ତୁ ତାଙ୍କର କିଭଳି ମୃତ୍ୟୁ ହେଲା ଏବଂ କିଭଳି ତାଙ୍କ ଉପରେ ଗାଡ଼ି ଚଢ଼ିଗଲା ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ୟାରି ଭିତରେ ଆଉ ଗୋଟେ ମଧ୍ୟ ଯଦି ଦେଖିବା ଯେ ବାସ୍ତବିକ ଭାବରେ ଯେଉଁ କଣ୍ଟେନର୍ଟି କଥା କୁହାଯାଉଛି ଯେ କଣ୍ଟେନର୍ ଚଢ଼ିଯିବା ଫଳରେ ତାଙ୍କର ଏଭଳି ଘଟଣା ବା ତାଙ୍କର ମୃତ୍ୟୁ ହୋଇଛି, ବାସ୍ତବିକ ସେ କଣ୍ଟେନର୍ କାର କିଏ ଚଲାଉଥିଲା, ଡ୍ରାଇଭର କିଏ, ଆକୁ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ପ୍ରଥମତଃ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ରହିଛି, ଯେଉଁ ସ୍ଥାନରେ ତାଙ୍କର ଡେଡ୍ବଡି ମିଳିଥିଲା, ସେ ସ୍ଥାନ ଭିଜୁଆଲ୍ ଦେଖାଉଥିଲୁ ଯେ କିଭଳି ଭାବରେ ରାସ୍ତାର ପୁରା କଡ଼ରେ ଯେଉଁ ପଟେ ଗାଡ଼ି ଯିବା କଥା ନୁହଁ ସେହି ସ୍ଥାନରେ ତାଙ୍କୁ ଗାଡ଼ିରେ ଚାପି ଦିଆଯାଇଛି, ଏବଂ ତାଙ୍କର ପୁରାପୁରି ଭାବରେ ପେଟ ଭିତରେ ଯେଉଁ ସବୁ ଅନ୍ତଃପୁଜୁଳା ରହିଛି ସେଗୁଡ଼ିକ ବାହାରି ପଡ଼ିଛି, ଏବଂ ସ୍ଥାନୀୟ ଅଞ୍ଚଳରେ ସେମିତି କିଛି CCTV ମଧ୍ୟ ନାହିଁ ଯେଉଁଥିରୁ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଗାଡ଼ି ହେଭି ଭେହିକିଲ୍ସ ତାଙ୍କୁ ଚାପି ଦିଆଯାଇଛି, ଏବଂ ବିଶେଷ କରି ଯେତେବେଳେ ଯେଉଁ ଲୋକଟିକୁ ହତ୍ୟା କର ଯେଉଁ ଲୋକଟିର ମୃତ୍ୟୁ ଘଟିଛି ଆମେ ବୋଲି ଆମେ କହିପାରିବା, ଯାହା ବର୍ତ୍ତମାନ ଗୋଟେ ନୂଆ ମିଷ୍ଟ୍ରି କ୍ରିଏଟ୍ କରୁଛି, ସେ ତାଙ୍କର ମୃତ୍ୟୁ କିଭଳି ହେଲା, କେଉଁ କଣ୍ଟେନର ତାଙ୍କୁ ଚାପିଲା, ସେ ଦିଗରେ ତଦନ୍ତକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଦିଗରେ ତଦନ୍ତ ହେବ ନା ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ଏ ପୁରା ଘଟଣାରେ ବର୍ତ୍ତମାନ ମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ତ୍ତମାନ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଏବଂ ସିଧାସଳଖ ଭାବରେ ମନ୍ତ୍ରୀଙ୍କର ଏଥିରେ ହାତ ଥିବା କଥା ଅଭିଯୋଗ ଆସୁଛି। ଆଉ କିଛି ବିଜେପି ନେତା ଅଛନ୍ତି ଯେ ବାସ୍ତବିକ ଭାବରେ ଯଦି ବର୍ତ୍ତମାନ ସେ ଯେଉଁ ଧାରଣାରେ ବସିଛନ୍ତି ଆଉ ସେମାନଙ୍କର ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଏମାନଙ୍କର ଷ୍ଟେପ୍ କ'ଣ ରହିବ? ବାବୁକୁ ମୁଁ ତାଙ୍କ ଘନିଷ୍ଠ ସହଯୋଗୀ ଦିବ୍ୟସଙ୍ଗୀ ପରାଳକୁ ହତ୍ୟା କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ବିକାଶ ଜେନାଙ୍କୁ ଯିଏ ବି ହତ୍ୟା କରିଥିଲା ସିଏ ହେଉଛି ମୋ ସାନ ଭାଇ ହେବ। ଆମ ବାପା ହେଉଛନ୍ତି ପ୍ରଥମ ଏପି ସ୍ୱାଧୀନ ଭାରତର ପ୍ରଥମ ପାର୍ଲାମେଣ୍ଟ ସଭ୍ୟ 1952 ସଦାବାନ। ସେହି ପରିବାରର ତାଙ୍କ ପୁତୁରାକୁ ବିକାଶ ଜେନାକୁ ଯେଭଳି ନାରକୀୟ ଭାବରେ ହତ୍ୟା କରାଯାଇଥିଲା ସେହି ଲୋକ ପାଗଳ ବରାଳକୁ ମଧ୍ୟ ହତ୍ୟା କରିଥିଲେ ଏବଂ ଦିବ୍ୟସିଂ ବରାଳକୁ ହତ୍ୟା କରିଥିଲେ। ତେଣୁ ଏଭଳି ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ, ଏବଂ ଯେହେତୁ ପ୍ରତାପ ଜେନାଙ୍କ ନାମ ଉଲ୍ଲେଖ କରାଯାଇଛି କେଉଁଠିରେ FIR ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ଗିରଫ କରାଯାଉ ଏବଂ ମନ୍ତ୍ରିମଣ୍ଡଳକୁ ବହିଷ୍କାର କରାଯାଉ। ଆପଣଙ୍କୁ କ'ଣ ଲାଗୁଛି ଆଗକୁ ଯଦି ପୁଣି ଥରେ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଏଠାକୁ ଯୋଗ ଦେବାକୁ ଆସନ୍ତି, ଆପଣଙ୍କର ଧାରଣା ଏମିତି ଧାରଣା ରହିବ ନା ଆଗକୁ ଆହୁରି ତୀବ୍ର ବିରୋଧ ହେବ? ନିଶ୍ଚିତ ଭାବରେ ତୀବ୍ର ବିରୋଧ ହେବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଚିନ୍ମୟ ଶୁଣୁଥିଲେ ଏଠି ଯେଉଁମାନେ ବିଜେପି ନେତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ଯେ ଆଗକୁ ବିରୋଧ ତୀବ୍ରତର ହେବ, କାରଣ ଯାହାଙ୍କ ନାଁରେ ଯିଏ ଅଭିଯୁକ୍ତ ଅଛନ୍ତି ହତ୍ୟାକାଣ୍ଡ ଘଟଣାରେ ଏବଂ ଯାହାଙ୍କ ନାଁରେ ଅଲରେଡ଼ି FIR ନାଁ ବୁକ୍ ହୋଇସାରିଛି 302 ମାମଲାରେ, ସେ କିଭଳି ଭାବରେ ଜିଲ୍ଲାପାଳଙ୍କ ସହିତ ପୋଲିସ ଏସ୍କର୍ଟରେ ଏଠାରେ ଆସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତାକୁ ନେଇ ବର୍ତ୍ତମାନ ବିଜେପି ପ୍ରଶ୍ନ ଉଠାଇଛି। ଏବଂ ଗତଥର ମଧ୍ୟ ଯେତେବେଳେ ଆସିଥିଲେ ମନ୍ତ୍ରୀ ତାଙ୍କୁ ବିରୋଧ କରି ଏଠାରେ ଥାନା ବାହାରେ ମୁହଁରେ କଳା କପଡ଼ା ବାନ୍ଧି ଧାରଣାରେ ବସାଯାଇଥିଲା, ଆଜି ମଧ୍ୟ ବିଜେପି କର୍ମୀମାନେ ଏଠାରେ ଧାରଣାରେ ବସିଛନ୍ତି। ଆଗକୁ ଯଦି ମନ୍ତ୍ରୀ ଏଭଳି ଭାବରେ ସରକାରୀ କାର୍ଯ୍ୟକ୍ରମରେ ଏହି ଅଞ୍ଚଳରେ ଯୋଗ ଦିଅନ୍ତି ତେବେ ତୀବ୍ର ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ନିଶ୍ଚିତ ଭାବରେ ରୋଶନ, ଯଦି ଦେଖିବା ଅନେକ ଦିଗ ରହିଛି ଏବଂ ତଦନ୍ତ ମଧ୍ୟ ଅନେକ ଦିଗକୁ ନେଇ କରାଯାଇପାରିବ, ଯେଉଁଥିରେ କି ଦୃଢ଼ ତଦନ୍ତ ଫଳରେ କିଏ ଦୋଷୀ ପ୍ରକୃତ ଦୋଷୀ ଘଟଣା କ'ଣ ସବୁ ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ପୋଲିସ ଯେତେବେଳେ ସରକାରୀଙ୍କର ଗୁଲାମ ସାଜିଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଯେତେବେଳେ ଆସୁଛି ତାଙ୍କ ଇଙ୍ଗିତରେ କାମ କରୁଛି ପୋଲିସ ପ୍ରଶାସନ, ଫଳରେ ଆଜି ମଧ୍ୟ ଦୋଷୀ କୋଠି ନା କୋଠି ଖସିଯିବା ପାଇଁ ଚେଷ୍ଟା କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ମର୍ଡ଼ର କେସ୍ର ବା ଡବଲ ମର୍ଡ଼ର ଘଟଣାକୁ ନେଇକି ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ କାଠପୋର୍ଦ୍ଧା ଯାହାକୁ ଧରିଥିଲେ ଅନେକ ଘଟଣା ସାମ୍ନାକୁ ଆସିଥାନ୍ତା। ଯେଉଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଛି 13 ନମ୍ବରରେ ଅଭିଯୁକ୍ତ ଭାବରେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, ବାସ୍ତବିକ ତାଙ୍କର କ'ଣ ରହିଥିଲା ଭୂମିକା, ସିଏ କେତେ ଦୂର ଏମାନଙ୍କୁ ସାହାଯ୍ୟ କରିଥିଲେ ବା ହତ୍ୟାକାଣ୍ଡରେ ତାଙ୍କର କ'ଣ ଭୂମିକା ଥିଲା, ଇଏ ସବୁକୁ ବୋଧହୁଏ ତାଙ୍କ ପାଖରେ ପ୍ରମାଣ ଥିଲା ଯେଉଁଥିପାଇଁ କି ତାଙ୍କୁ ଆଜି ହତ୍ୟା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେ ସମୟ ଗଢ଼ି ଚାଲେ ସେତେବେଳେ ଅଭିଯୁକ୍ତମାନେ ପ୍ରମାଣକୁ ନଷ୍ଟ କରିଚାଲନ୍ତି, ଆଉ ୟାର ଉଦାହରଣ ବୋଧେ ଇଏ ଫଳସ୍ୱରୂପ ଦେଖିବାକୁ ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ପ୍ରଶାସନର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି କିଭଳି ଭାବରେ ଜନସାଧାରଣଙ୍କର ତାଙ୍କ ଉପରେ ଯେଉଁ ସତ୍ତା ରହିଛି ଯେଉଁ ବିଶ୍ୱାସ ରହିଛି ତାକୁ ପ୍ରମାଣିତ କରିବ, ଏବଂ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ କି ଆଉ ଆଜି ଯେଉଁ ମର୍ଡ଼ରଟି ହେଇଛି ପ୍ରଫୁଲ୍ଲ ବିଶ୍ୱାଳଙ୍କର କିଭଳି ହେଲା, ତାକୁ କିଏ ମର୍ଡ଼ର କରିଛି, ନା ତାଙ୍କର କୌଣସି କାରଣ ମୃତ୍ୟୁ ହେଇଛି ଆକସ୍ମିକ ଇଏ ମୃତ୍ୟୁ, ନା ତାଙ୍କର ଯେଉଁ ଆକ୍ସିଡେଣ୍ଟ କଥା କୁହାଯାଉଛି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି, ଇଏ ଘଟଣା ମଧ୍ୟ ସାମ୍ନାକୁ ଆସିବାର ନିହାତି ଆବଶ୍ୟକତା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ସମସ୍ତ ଅଛି ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।